ଦିନକୁ ଦିନ ବଢ଼ୁଛି ତାତି, ବଢ଼ୁଛି ପଥଚାରୀଙ୍କ ଶୋଷ। ହେଲେ ହିଟ୍ ୱେଭ୍ ମୁକାବିଲା ପାଇଁ କେବଳ ଘୋଷଣା କରି ଚୁପ୍ ହୋଇ ବସିଛି କଟକ ମହାନଗର ନିଗମ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ଥଣ୍ଡା ପାନୀୟ ଜଳ କିଓସ୍କର। ଏହା 2019 ମସିହା ନଭେମ୍ବର ମାସରେ ସିଏମ୍ସି ଓ ଡଲାରର ମିଳିତ ଉଦ୍ୟମରେ ଉଦ୍ଘାଟନ ହୋଇଥିଲା। ହେଲେ 2 ବର୍ଷ ନ ପୂରୁଣୁ ଏହା ଅଚଳ ହୋଇପଡ଼ିଲା। ସେହିପରି ଏହି ହେଉଛି କଟକ ଶିଶୁ ଭବନ ହସ୍ପିଟାଲ ବାହାରେ ଲାଗିଥିବା ଥଣ୍ଡା ପାନୀୟ ଜଳ କିଓସ୍କର ଦୃଶ୍ୟ। ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଆସୁଥିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଖାଲି ଏତିକି ନୁହେଁ, କଟକ ସହରର ଛାତି କୁହାଯାଉଥିବା ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ମଧ୍ୟ ସେହି ସମାନ ଅବସ୍ଥା। ଏଠି ସିଏମ୍ସି ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଏଠି ପୂର୍ବରୁ ଲାଗିଥିବା ପାନୀୟ ଜଳ କିଓସ୍କ ଭାଙ୍ଗି ପଡ଼ିଥିବା ବେଳେ ସେଥିରେ ଶିଉଳି ଜମିଯାଇଛି। କଟକ ସହରରେ ସିଏମ୍ସି ଓ ବିଭିନ୍ନ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ ଲାଗିଥିବା ପାନୀୟ ଜଳ କିଓସ୍କର ପାଖାପାଖି 80% ଅଚଳ ହୋଇପଡ଼ିଛି, ଫଳରେ ଜନସାଧାରଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆରମ୍ଭରୁ ଆଜ୍ଞା ଇଏ ଅଚଳ ହିଁ ଅଛି, ଆର କେହି ଦେଖା ଚାହିଁ କରୁନାହାନ୍ତି ନା। ଇଏ ସିଏମ୍ସି ସାଇଡ଼ରେ ଅଛି କିନ୍ତୁ ଆର କେହି ଦେଖିନାହିଁ। ତାଙ୍କର କ'ଣ ଚାବିଟା କହୁଛନ୍ତି କ'ଣ ସେପଟେ ପେଟ୍ରୋଲ ଟାଙ୍କିରେ ଅଛି, ତା'ର କିଛି ନାହିଁ ଆଜ୍ଞା। ପୁରା ପ୍ରତ୍ୟେକ ଦିନ ଇଏ ଅଚଳ ଅଛି, ବହୁତ ଲୋକ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖରା ଜୋର ହେଉଛି ଆଜ୍ଞା, ଖରାରେ ହାଁ ଶୋଷରେ ଆସିଲା ଆସି ଦେଖିଲା ଆସି ଥଣ୍ଡା ପାଣିଟେ ପିଇବା ପାଣି ନାହିଁ। ଚୌଧୁରୀ ବଜାର ତ ମ୍ୟୁନିସିପାଲିଟି, ହଁ ଅସୁବିଧା ପ୍ରବଳ ହେଉଛି ଆଜ୍ଞା। ଯେତେବେଳେ ଆସିଲା ଆସି ପାଣି ମିଳୁନି ଆଉ ଜୀବନ ଜୀବରେ ଆଜ୍ଞା। ଖରାଦିନ ହାଁ ଶୋଷ ଦିନ ଏ ଶୋଷରେ ପାଣି ପାଣି ବୋଲି ଜୀବନ ପଳେଇବ, ଅଂଶୁଘାତ ହୋଇଯାଉଛି କେତେ ଲୋକକୁ ବି। ଖରା ଯେଉଁଭଳିଆ ହେଉଛି ତାତି ହେଉଛି ପ୍ରବଳ, ପାଣିଟା କିନ୍ତୁ ବ୍ୟବସ୍ଥା କରିବା ଦରକାର। ହିଟ୍ୱେଭ୍ ମୁକାବିଲା ପାଇଁ ପୌର ନିର୍ବାଚନ ପୂର୍ବରୁ ସିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କରାଯାଇଥିବା ଘୋଷଣା ଆଉ ବର୍ତ୍ତମାନର ବାସ୍ତବତା ସିଏମ୍ସିର ଉଦାସୀନତାକୁ ପଦାରେ ପକାଇଛି। ଟିକେ ନଜର ପକାନ୍ତୁ ଗତ 28 ଫେବୃଆରୀ ହିଟ୍ୱେଭ୍ ନେଇ ସିଏମ୍ସି ପକ୍ଷରୁ କରାଯାଇଥିବା ଘୋଷଣା ଉପରେ। ସହରବାସୀଙ୍କୁ 24 ଘଣ୍ଟିଆ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଆବଶ୍ୟକୀୟ ସ୍ଥାନରେ ପାଣି ଟାଙ୍କି ଯୋଗାଇବା, ଅଚଳ ହୋଇପଡ଼ିଥିବା କିଓସ୍କୁ ତୁରନ୍ତ ମରାମତି କରିବା ଭଳି ଅନେକ ଘୋଷଣା ହୋଇଥିଲା, କିନ୍ତୁ ସବୁ ଘୋଷଣା କେବଳ ଘୋଷଣାରେ ସୀମିତ। ଚଳିତ ବର୍ଷ ଟିକେ ପ୍ରତିବନ୍ଧ ଥିଲେ, ଲୋକ ଘରୁ ବାହାରିନଥିଲେ, ଜଳସ୍ରୋତ ବିଶେଷ କିଛି ଆବଶ୍ୟକ ନଥିଲା, ସମସ୍ତଙ୍କୁ କରୋନାର ସେକେଣ୍ଡ ଲହର ଆମକୁ ଆତଙ୍କିତ କରିଥିଲା। ଆଜି ଦିନରେ ସେଇଆ ନାହିଁ, ସେଥିପାଇଁ ଜଳସ୍ରୋତ ଆମେ ତା ପାଇଁ ଆଲୋଚନା କରୁଛୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛୁ ସେମାନେ ସ୍ୱେଚ୍ଛାସେବୀମାନେ ଆରମ୍ଭ କରନି, ମହାନଗର ନିଗମ ପୂର୍ବରୁ ସେ କଥା ଆଲୋଚନା ପଦକ୍ଷେପ ନେବା। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ସିଏମ୍ସି କେବେ ତତ୍ପର ହୋଇ ପାନୀୟ ଜଳ କିଓସ୍କୁ ମରାମତି କରି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବ ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।